ସାଙ୍ଗମାନେ ଆଜି ଗୋଟେ ବଢ଼ିଆ ଗପ ମୁଁ ଆପଣଙ୍କୁ ଶୁଣେଇବି। ଗପଟିର ନାଁ ହେଲା ଆଉ ବୋଉ। ଗପର ଆରମ୍ଭରେ ଆମେ ଜାଣିବା ଆଉ ବୋଉ କହିଲେ କାହାକୁ କହନ୍ତି। ଆମେ ଘରେ ସାନ ବୋଉ ବଡ଼ ବୋଉ ସବୁ ଥାଆନ୍ତି ଆମ ପରିବାରରେ। କିଛି ପିଲା ଆମେମାନେ ବି ଛୁଆଦିନେ ସାନ ବୋଉ କହୁଥିଲୁ, କିଏ ଆଉ ବୋଉ କହେ ବା ବଡ଼ ବୋଉକୁ କିଏ କେମିତି ଆଉ ବୋଉ କୁହନ୍ତି। ସେ ଆଉ ବୋଉ ନାଁରେ ଆଜି ଗୋଟେ ବଢ଼ିଆ ଗପ ମୁଁ ଆପଣଙ୍କୁ ଭେଟିଦେବି। ଆପଣମାନେ ମନ ଦେଇ ଶୁଣିବେ। ଯଦି ଭଲ ଲାଗିଲା ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଏତିକି ମୋର ଆପଣଙ୍କୁ ନିବେଦନ। ଗପର ଆରମ୍ଭ। ବାହାଘର ପୂର୍ବରୁ ସବୁ କୁଆଁରୀ ଝିଅ ଖୁସିରେ ଆତ୍ମହରା ହୁଅନ୍ତି। ନୂଆ ଘର, ନୂଆ ବନ୍ଧୁ, ପୁଣି ସ୍ୱାମୀ ରୂପରେ ନୂଆ ସାଙ୍ଗଟିଏ ପାଇବେ। ନୂଆ କରି ସଂସାର କରିବ। ଜୀବନରେ 7 ରଙ୍ଗରୁ ମାତ୍ର ଗୋଟିଏ ରଙ୍ଗ ତ ସରିଛି, ଆହୁରି 6ଟି ରଙ୍ଗ ଦେହରେ ଲାଗିବାର ଅଛି। ଏମିତିରେ ତ ବାପା ମା ଭାଇ ଭଉଣୀଙ୍କ ସହିତ କିଛି କାଂଶରେ ଜୀବନ ବିତିଛି। ହେଲେ ସ୍ୱାମୀ ସଂସାରର ଜୀବନର ରଙ୍ଗ କିଛି ନିଆରା ନୁହେଁ କି? ସ୍ୱାମୀର ସ୍ପର୍ଶରେ ଯେତେ ଉଷ୍ମତା ସେତେ ମାଦକତା ଭରି ରହିଥାଏ। ସେସବୁ ତ ବାପଘରେ ମିଳେ ନାହିଁ। ତେଣୁ ଶାଶୁଘର ନାଁରେ କେବଳ ସ୍ୱାମୀ ସୁଖ ହିଁ ଆନନ୍ଦ ଦେଇଥାଏ। ଅପର୍ଣ୍ଣା ବା ସେଥିରୁ ବାଦ ପଡ଼ିବ କେମିତି କହୁନ? ଭାଉଜମାନେ ସିନା ଅଲାଜୁକି ପରି ତାକୁ ଚିଡ଼ଉଥାନ୍ତି, ହେଲେ ଅପର୍ଣ୍ଣା ମୁହେଁ ଝାଡ଼ି ଦେଉଛି। ଏଣିକି ଚିଡ଼ିମିଡ଼ି ହେଉଛି। ବଡ଼ ଭାଇ ବିକାଶ ତ ବଡ଼ ଭାଉଜଙ୍କୁ ରାଗିଲେଣି। କେତେଥର କହିଲେଣି ସେ ଅପର୍ଣ୍ଣାକୁ ବାହାଘର କଥା କହି କାହିଁକି ଚିଡ଼ଉଛ କହିଲ? ବଡ଼ ଭାଉଜ ତନୁ ହସି ଦେଇ କହେ, ଦେଖୁନ ମୁନା ଟିକେ ମୁତି ଦେଲା ବୋଲି ଅପର୍ଣ୍ଣା କ'ଣ ହେଉଛନ୍ତି। ସତେ ଯେମିତି ତାଙ୍କର ଜମା ପିଲା ହେବନି କି ଉପରେ ମୁତିବନି। ହଉ ଛାଡ଼ ସେ କଥା। ଦିନମାନ ଅଫିସରେ କେତେ କାମ, ଥକି ପଡ଼ିଛି। ତାକୁ ଟିକେ ଆରାମ କରିବାକୁ ଦିଅ। ଶାଶୁଘରକୁ ଗଲେ ଆଉ କ'ଣ ଆରାମ ପାଇବ? ଅପର୍ଣ୍ଣା କଲେକ୍ଟର ଅଫିସରେ କ୍ଲର୍କ ଅଛି। ସବୁବେଳେ କାମର ଚାପ। ତା ଭିତରେ ତାର ବୟସ 28 ପୁରିବାକୁ ବସିଲାଣି। ଦିନେ ଦିନେ ବି ସେଥିପ୍ରତି ଧ୍ୟାନ ଦେଇନି ଅପର୍ଣ୍ଣା। ଭୁବନେଶ୍ୱର ଶହୀଦନଗରରେ ଏବେ ଅସିତଙ୍କ ସହିତ ବାହାଘର ଲାଗିଛି। ଅସିତ ଅପର୍ଣ୍ଣାକୁ ଦେଖି ପସନ୍ଦ କରିଛନ୍ତି। ଅସିତର ଭାଉଜ ବିନ୍ଦୁ ଯାହା କହିବ ଅସିତର ସେଇଆ। କାରଣ ଅସିତକୁ ବିନ୍ଦୁ ବହୁତ ଶ୍ରଦ୍ଧା କରେ, ଠିକ୍ ନିଜ ପୁଅ ପରି। ଶାଶୁ ବହୁତ ବୁଢ଼ୀ ହେଇଗଲେଣି। ତେଣୁ ପ୍ରଥମ ବିନ୍ଦୁ ଦେଖିବାକୁ ଆସିଥିଲା ଅପର୍ଣ୍ଣାକୁ। ଅପର୍ଣ୍ଣାକୁ 2-4ଟା ପ୍ରଶ୍ନ ପଚାରି ଉଠିଯିବାକୁ କହିଥିଲା ବିନ୍ଦୁ। ଅପର୍ଣ୍ଣା ଉଠିଗଲା ବେଳେ ବିନ୍ଦୁ କହିଲା, ବୁଝିଲୁ ଅପର୍ଣ୍ଣା, ଯେତେ ଚାକିରି କର ପଛେ ଘରକୁ ଫେରିଲେ କାମ କରିବାକୁ ପଡ଼ିବ ଲୋ ମା। ମୁଁ କିଛି କରିପାରିବିନି। ଆଗରୁ ତ ତତେ କହିଦେଇଛି ନା, ମୋର 3-3ଟା ଛୁଆଙ୍କ କଥା ବୁଝୁ ବୁଝୁ ତ ଖାଇବାକୁ ଗଣ୍ଡେ ସମୟ ପାଉନି। ମୋ ଶାଶୁ କୁହନ୍ତି, ରହଲ ବୋହୂ, ସିତୁ ଖାଲି ହାତକୁ 2 ହାତ ହେଇଯାଉ, ଦେଖିବୁ କେମିତି ତୋ ହାତରୁ ପାଇଟି ଛଡ଼େଇ ନେବ ମ। ଚାବିନେତାକ କାନ୍ଧକୁ ଛାଟି ଦେଇ ଉଠି ଯାଉ ଯାଉ କହିଲେ ବିନ୍ଦୁ, ମୋର କିନ୍ତୁ ଏ ଚାକିରି ଝିଅ ଜମା ବି ପସନ୍ଦ ନୁହେଁ। ସିତୁ ଖାଲି ଜିଦ୍ କଲେ ବୋଲି ସିନା। ବିନ୍ଦୁର କଥା ଶୁଣି ବିକାଶର ମନ ଆଗଉ ନଥିଲା। ହେଲେ ଅସିତର ରୂପ ଓ ଚାକିରି ଦେଖି ଘରର ସମସ୍ତେ ରାଜି। ତନୁ କହିଲା, ମଲା, ଅସିତ ସହିତ ବାହା ଦବ ନା ତା ବଡ଼ ଯାହା ସହିତ ମ? ତମର ଯେଉଁ କଥା ନା, ଯାହାକୁ ନେଇ ଅପର୍ଣ୍ଣା ସଂସାର କରିବେ ସେ ତ ଠିକ୍ ଅଛି। ଆଙ୍କ କଥାରେ କ'ଣ ଅଛି କହିଲ? ଘର ଦେଖି ଦିଅ ନହେଲେ ବର ଦେଖି ଦିଅ। ଏଠି ତ 2ଟା ଯାକ ଭଲ ପାଇଲ। ତା ଯାଆରୁ ଆମକୁ କ'ଣ ମିଳିବ କହିଲ? ଏମିତି ସବୁ ଭଲ ଖୋଜୁ ଖୋଜୁ ଝିଅ ବୁଢ଼ୀ ହେଇଯିବ। ସେତେବେଳେ ବସି ଭୁଇଁ ଉଣ୍ଡାଳିବ। ସକାଳୁ ସଞ୍ଜ ତ ଅଫିସରେ ସମୟ କାଟିବ। ବାକି ରହିଲା ରାତି ଘଡ଼ିକ। ସେତିକି ଆଉ କ'ଣ ଆମ ଅପର୍ଣ୍ଣା ପାରିବେନି? ଭାଇ ଭାଉଜଙ୍କ କଥା ସବୁ ଶୁଣୁଥିଲା ଅପର୍ଣ୍ଣା। କ'ଣ କରିବ, କାହାକୁ ତ ଭଲ ପାଇ ପାରିଲାନି। ନଚେତ 28 ବର୍ଷ ହେବା ଯାଏ ଅବିବାହିତ ରହିଥାନ୍ତା କି? ଛାଡ଼, ଯାହା ତା ଭାଗ୍ୟରେ ଥିଲା। ସେସବୁ ଭାବିକି ଆଉ ଲାଭ କ'ଣ? ବଡ଼ ଧୁମଧାମରେ ବାହାଘର ହେଲା। ଅସିତଙ୍କ ପକ୍ଷରୁ କିଛି ଡିମାଣ୍ଡ ନଥିଲା। ତଥାପି ବିକାଶ ଯଥାସମ୍ଭବ ଭଉଣୀକୁ ଦେଇଥିଲେ। ବାପା ନାହାନ୍ତି ବୋଲି କାଳେ ଅପର୍ଣ୍ଣା କୌଣସି କଥାରେ ଦୁଃଖୀ ନ ହେଉ କି ଅପମାନିତ ନ ହେଉ, ସେଥିପ୍ରତି ଖୁବ୍ ଧ୍ୟାନ ଦେଇଥିଲେ ଅପର୍ଣ୍ଣାର ଭାଇମାନେ। ଶାଶୁଘରେ ଆଜି ଅପର୍ଣ୍ଣାର ପହିଲି ମିଳନ ରାତି। ରାତି 12ଟା ସୁଦ୍ଧା ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥି ସମସ୍ତେ ଖାଇ ପିଇ ବିଦା ହେଇ ଗଲେଣି। ବିନ୍ଦୁ ଭାଉଜ ଆସି ଅପର୍ଣ୍ଣାକୁ ଖାଇବାକୁ ଦେଇ ତାଗିଦ କରି କହିଗଲେଣି ଯେ, ରାତି ବହୁତ ହେଲାଣି, ତୁ ଖାଇଦେଇ ଶୋଇପଡ଼। ଅସିତ ତାଙ୍କ ସାଙ୍ଗମାନଙ୍କ ସହ କୁଆଡ଼େ ଯାଇଛନ୍ତି। ଫେରିଲେ ମୁଁ ଆଣି ଛାଡ଼ି ଦେଇ ଯିବିନି, କହି କବାଟକୁ ଆଉଜେଇ ଦେଇ ଗଲେ। ବିନ୍ଦୁ କଥା ଶୁଣି ଅପର୍ଣ୍ଣାକୁ ଖାଦ୍ୟ ସବୁ ପିତା ଲାଗୁଥିଲା। ଇଏ କି କଥା ମ?
ଆଜି ପରି ଦିନରେ କ'ଣ ଏମିତି କେହି ସାଙ୍ଗ ସହିତ ବୁଲନ୍ତି? ଆଜି ରାତିଟା ଆଉ କ'ଣ କେବେ ଜୀବନରେ ଫେରିବ? ଅସିତି ଏମିତି କରିବ ବୋଲି କିଛି ବି ଜଣାପଡ଼ୁନଥିଲା। ଚେଷ୍ଟା କରିବି ଅପର୍ଣ୍ଣା ଆଖିକୁ ନିଦ ଆସୁନଥିଲା। ପରିବାରଟା ସାରା ସମସ୍ତେ ଶୋଇ ଘୁଙ୍ଗୁଡ଼ି ମାରୁଛନ୍ତି। ଅନ୍ଧାର ଘଟିଛି। ଅନ୍ଧାର ଘରଟି ଭିତରେ ବସି ବସି ଅଣନିଶ୍ୱାସୀ ହୋଇଗଲାଣି ଅପର୍ଣ୍ଣା। ରାତି 2ଟା ହେଲାଣି। କବାଟ ଖୋଲିବାର ଶବ୍ଦ ହେଲା। ଓଢ଼ଣାକୁ ଆଉ ଟିକେ ମୁଣ୍ଡ ଉପରକୁ ଟେକି ଦେଇ ତଳକୁ ମୁହଁ କରି ବସିଲା ଅପର୍ଣ୍ଣା। ଅସିତି ଅପର୍ଣ୍ଣା ପାଖରେ ବସିପଡ଼ି କହିଲେ, ଅପର୍ଣ୍ଣା, ତୁମେ ଏପର୍ଯ୍ୟନ୍ତ ଶୋଇନାହ? ମୋତେ ଅପେକ୍ଷା କରୁଛ? ମୁଁ ଅପଦାର୍ଥ ସାଙ୍ଗମାନଙ୍କ ସହିତ ବସି ମଦ ପିଉଛି ରେ। ଛି ଛି, ଧିକ ମୋ ସ୍ୱାମୀ ପଣିଆକୁ। ମୋତେ କ୍ଷମା କରିଦିଅ ଅପର୍ଣ୍ଣା। ଆଉ ଦିନେ ଏମିତି ଭୁଲ ହେବ ନାହିଁ କହି ଉଠକ ବୈଠକ କରିବାରେ ଲାଗିଲେ ଅସିତି। ଫେଁ କିନା ହସିଦେଲା ଅପର୍ଣ୍ଣା। ଆରେ ଏମିତି ହସ କ'ଣ ମ? ମୋତେ କ୍ଷମା କରିବନି? ଭାରି ବାଧିଲାଣି ୟାର। ଅପର୍ଣ୍ଣା ଆହୁରି ଜୋରରେ ହସିଲା। ଅସିତି ଉଠିପଡ଼ି ଅପର୍ଣ୍ଣାର ପାଟିକୁ ଚାପି ଧରିଲେ। ହେଇ, ଏତେ ବଡ଼ ପାଟି କରି ହସୁଛ, ଘର ଲୋକ ଉଠି ପଡ଼ିବେନି? ସେମାନେ ତୁମକୁ ଛୋଟ ପିଲା କିମ୍ବା ପାଗିଳି ବୋଲି ଭାବିବେ। ଭଲ ହେବ ମୋତେ କାଲି ନେଇ ଆମ ଘରେ ଛାଡ଼ି ଦେଇ ଆସିବ। ନା, ସେମିତି କୁହନି। ଆଜି ପରି ଦିନରେ ମୁଁ ଯଦି ପାଗିଳି ହେବି କି ଅପାହିଚି ହେବି, ତମେ କ'ଣ ମୋତେ ସ୍ତ୍ରୀର ସମ୍ମାନ ଦେଇ ଭଲ ପାଇବ? ଅସିତିଙ୍କ କଣ୍ଠ ବାହାରି ହୋଇଗଲା। ନା, ମୁଁ ଏତେ ମହାନ ନୁହେଁ, ମୁଁ ପାରିବିନି କହି ଦୀପଟାକୁ ଫୁଙ୍କି ଲିଭାଇ ଦେଇ ଘରଟାକୁ ଆହୁରି ନିବିଡ଼ ଅନ୍ଧାରରେ ଭରିଦେଲେ ଅସିତ। ଆଉ ସେଇ ଅନ୍ଧାର ଭିତରେ ପ୍ରୀତି ଅଭିସାରରେ ହଜିଗଲେ ଦୁଇଟି ପ୍ରେମୀ ଯୁଗଳ। ବାହାଘର 3 ମାସ ହେଲାଣି। ଆଜିକାଲି ଅସିତ ଖାଇସାରି ବିନ୍ଦୁ ଭାଉଜଙ୍କ କାନିରେ ମୁହଁ ନ ପୋଛି ସିଧା ଚାଲିଯାଆନ୍ତି ଅପର୍ଣ୍ଣା ପାଖକୁ। ଅପର୍ଣ୍ଣା ନିଦରେ ଶୋଇଥିଲେ ବି ଅସିତ ତାର ପଣତକୁ ଟାଣି ଆଣି ମୁହଁ ପୋଛି ପକାନ୍ତି। ବେଳେବେଳେ ଚିଡ଼ିକି ଅପର୍ଣ୍ଣା କୁହେ, ରୁହ ମ, ସେମିତି ଛୋଟ ପିଲା ପରି କ'ଣ ହେଉଛ କହିଲ? ଅସିତ ହସି ଦେଇ କୁହନ୍ତି, ତୁମେ ମୋ ସ୍ତ୍ରୀ, ମୋର ଅର୍ଦ୍ଧାଙ୍ଗିନୀ, ମାନେ ଅଧା ଅଙ୍ଗ। ଫାଳେ ଅଙ୍ଗରେ ଖାଇଲି, ଆଉ ଫାଳକରେ ହାତ ପୋଛିବି, ଭୁଲ କ'ଣ? ତାପରେ ସ୍ତ୍ରୀ ତ ମା, ଭଉଣୀ ସବୁ କିଛି ହେଇପାରିବ କହିଦେଇ ଜୋର କରି ଅପର୍ଣ୍ଣାକୁ ଚୁମା ଦିଅନ୍ତି। ଅସିତ ପରି ସ୍ୱାମୀ ପାଇ ଅପର୍ଣ୍ଣା ବହୁତ ଖୁସି। ନିଜକୁ ଖୁବ୍ ଭାଗ୍ୟବାନ ଭାବୁଛି। ଅସିତ ଅପର୍ଣ୍ଣାକୁ ହାତ ଚକିରେ ବସେଇ ଦେଇଛନ୍ତି। ସାରା ରାତି ଅପର୍ଣ୍ଣାର ଅସିତଙ୍କ ଆଶ୍ଳେଷରେ କଟେ। ତିଥି ନକ୍ଷତ୍ର ଅନୁସାରେ ଆଜି ଅପର୍ଣ୍ଣାର ପ୍ରଥମ ଚାନ୍ଦ ଓଷା। ବଡ଼ ଭାଇ ବିକାଶ ଭାର ଧରି ଆସିଛନ୍ତି। ବଡ଼ ଯାଆ ବିନ୍ଦୁର ଏକା ଜିଦ୍ ଯେ ବାପଘରୁ ଯେତେ ନୂଆ ଶାଢ଼ୀ ଆସିଲେ ବି ଶାଶୁଘର ତରଫରୁ ଗୋଟେ ନୂଆ ଶାଢ଼ୀ ହେବ। ଅସିତ ସାଙ୍ଗରେ ମାର୍କେଟ ଯାଇଛନ୍ତି ବିନ୍ଦୁ ଶାଢ଼ୀ କିଣିବାକୁ। ପରିବାରର ଅପର୍ଣ୍ଣା ପ୍ରତି ଭଲ ପାଇବା ଦେଖି ବିକାଶ ବହୁତ ଖୁସି। ବହୁତ ସମୟ ଡେରି ହେଲାଣି, ସଞ୍ଜ ହେବାକୁ ବସିଲାଣି, ତଥାପି ବିନ୍ଦୁ ଆଉ ଅସିତ ଫେରିଲେ ନାହିଁ। ଚାନ୍ଦ ପୂଜା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ହଠାତ୍ ଲ୍ୟାଣ୍ଡ ଫୋନରେ ରିଙ୍ଗ ହେଲା ଟାଉନ ହସ୍ପିଟାଲରୁ। ଅସିତର ଆକ୍ସିଡେଣ୍ଟ ହେଇଛି, ସେ ବର୍ତ୍ତମାନ ହସ୍ପିଟାଲରେ ଅଛି। ସମସ୍ତେ ଧାଇଁଗଲେ ହସ୍ପିଟାଲକୁ। ଅସିତ ଗାଡ଼ିକୁ ପଛରୁ ଧକ୍କା ଦେଇଛି ଟ୍ରକ୍। ଛିଟିକି ପଡ଼ିଛନ୍ତି ବିନ୍ଦୁ ଆଉ ଅସିତ। ବିନ୍ଦୁର ମୁଣ୍ଡ ଉପରେ ଟ୍ରକ୍ ଚଢ଼ିଯିବାରୁ ଘଟଣାସ୍ଥଳରେ ବିନ୍ଦୁର ମୃତ୍ୟୁ ହୋଇଛି। ଅସିତର ଅଣ୍ଟା ପାଖରୁ ତଳକୁ ଚୂନା ହୋଇଯାଇଛି, ଯାହାଦ୍ୱାରା ଅସିତର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଡାକ୍ତର କହିଲେ ସେ ଗୋଡ଼ଟିକୁ କାଟିବାକୁ ପଡ଼ିବ। ଗାର୍ଡ଼ିଆନ ହିସାବରେ ତାର ସ୍ତ୍ରୀ କିମ୍ବା ବଡ଼ ଭାଇ ଦସ୍ତଖତ ଦେବାକୁ ପଡ଼ିବ। ଏଣୁ ଏସବୁ ଶୁଣି ଅପର୍ଣ୍ଣା ଚେତାଶୂନ୍ୟ ହୋଇଗଲା। ସୁସ୍ଥ ହେଲା ପରେ ଜାଣିଲା ତା ସ୍ୱାମୀ ସମ୍ପୂର୍ଣ୍ଣ ପଙ୍ଗୁ ହେବା ସହିତ ପିତୃତ୍ୱ ଲାଭ କରିବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ସାରା ଜୀବନ ଧରି ତାଙ୍କୁ ନିଃସନ୍ତାନ ରହିବାକୁ ପଡ଼ିବ। କାରଣ ଆକ୍ସିଡେଣ୍ଟରେ ତାଙ୍କ ପୁରୁଷାର୍ଥ ନଷ୍ଟ ହୋଇଛି। ଚାରିଆଡ଼ ଅନ୍ଧାର ଦିଶିଲା ଅପର୍ଣ୍ଣାକୁ। କ'ଣ କରିବ ଏବେ? ବିନ୍ଦୁ ଚାଲିଗଲା ପରେ ଅଜ୍ଞାନ ପିଲା 3ଟଙ୍କୁ ଦେଖିବାକୁ କେହି ନାହିଁ। ବଡ଼ ପୁଅଟି 7 ବର୍ଷର, ମଝିଆ ପୁଅଟି 5 ବର୍ଷର, ଆଉ ସାନ ଝିଅଟି ଲିପି 2 ବର୍ଷର। ସେମାନଙ୍କ ନିରୀହ ଆଖିକୁ ଦେଖି ନୀରବରେ ଲୁହ ଝରାଉଥିଲା ଅପର୍ଣ୍ଣା। ସତେ ଯେମିତି ଆକାଶ ଛିଡ଼ି ପଡ଼ିଛି ତା ମୁଣ୍ଡ ଉପରେ। ଅପର୍ଣ୍ଣା ଅଫିସ ଛୁଟି ନେଇ ଘରେ ଅଛି। ଭାବୁଛି ଚାକିରି ଛାଡ଼ିଦେବ। ଘରେ 3ଟା ଛୋଟ ଛୁଆ, ତାଙ୍କ ସହିତ ଅସିତ ବେଡ଼ରେ ପଡ଼ିଛନ୍ତି। ଗୋଟେ ଗୋଡ଼ ସମ୍ପୂର୍ଣ୍ଣ କାଟି ଦିଆଯାଇଛି। ଆଶାବାଡ଼ି ଧରି ଲାଟ୍ରିନ୍ ବାଥରୁମ୍ ଯାଉଛନ୍ତି, ତାହା ପୁଣି ବହୁତ କଷ୍ଟରେ। ବିଛଣାରେ ପଡ଼ି ପଡ଼ି ନିଜକୁ ଖୁବ୍ ଧିକ୍କାର କରୁଛନ୍ତି ଯେ ମରି ନ ଯାଇ କାହିଁକି ରହିଲି ଏପରି ବିକଳାଙ୍ଗ ଜୀବନର ବୋଝ ନେଇ ସବୁବେଳେ ଅନ୍ୟ ଉପରେ ଲଦି ହେବାକୁ ପଡ଼ୁଛି। ଅପର୍ଣ୍ଣାର ସୂର୍ଯ୍ୟ ଉଦୟରୁ ରାତି ଅଧ ଯାଏ ଘର ଧନ୍ଦାରେ ଛନ୍ଦି ହୋଇଯାଏ। 80 ବର୍ଷର ବୃଦ୍ଧା ଶାଶୁ ସାଙ୍ଗକୁ କୁନି କୁନି ପିଲା 3ଟିଙ୍କୁ ଖୁଆଇ ଦେବା, ଗାଧୋଇ ଦେବା, ଶୁଆଇ ଦେବା ଆଦି ସବୁ କାମ କରିବାକୁ ପଡ଼େ। ଦେଢ଼ଶୁର ଅମରବାବୁ ଭାରି ଭଦ୍ର ଓ ମାର୍ଜିତ। ମାର୍କେଟ ଉପରେ ବଡ଼ ଲୁଗା ଦୋକାନ କରିଛନ୍ତି, ଯାହା ଯୋଗୁଁ ପରିବାରର ଭରଣ ପୋଷଣ ହୋଇପାରୁଛି।
ବର୍ଷଟେ ହେଲାଣି ଅସିତ ଆକ୍ସିଡେଣ୍ଟ ହୋଇ ଘରେ ପଡ଼ିଛନ୍ତି। ଅପର୍ଣ୍ଣା ଚାକିରି ଛାଡ଼ି ଦେଇଛି। ଦିନ ରାତି ଖଟି ଖଟି କଳା କାଠ ପଡ଼ିଗଲାଣି। କେତେ ସ୍ୱପ୍ନ ପେଡ଼ିରେ ବାନ୍ଧି ଆଣିଥିଲା ବୋହୂ ହୋଇ ଆସିଲା ବେଳେ। ସବୁ ସ୍ୱପ୍ନ ତାର ପେଡ଼ି ଭିତରେ ହିଁ ମିଳେଇଗଲା। ସବୁ ତା ଭାଗ୍ୟ, କହିବ କାହାକୁ? ଦୁଇଟି ଭାଇରେ ଗୋଟେ ଭଉଣୀ କେତେ ଅଲିଳରେ ବଢ଼ିଥିଲା। ଭାତ ମୁଠି ହାତରେ ଭାତ ବାଢ଼ି ଖାଉନଥିଲା। ଆଜି ଦୈବ ଦାଉ ସାଧିଲା ଯେ ଗଧ ପରି ଖଟିବାକୁ ହେଲା। ସବୁ ଦୁଃଖ ଭୁଲି ଯାଇଥାନ୍ତା ଯଦି ଅସିତ ସୁସ୍ଥ ଥାନ୍ତେ। ଭବିଷ୍ୟତର ଆଶା ସବୁ ମଉଳିଗଲାଣି। ବଡ଼ ଭାଇ ବିକାଶ କେତେଥର ଫୋନ୍ କରି କହିଲେଣି, ତୁ କାହିଁକି ସେ ଘରେ ପଡ଼ି ଦଣ୍ଡ ପାଉଛୁ? ଘରକୁ ଚାଲିଆ, ଆଉ ଥରେ ଚାକିରି କରିବୁ। ମୁଁ ଭଲ ପ୍ରସ୍ତାବ ଦେଖି ପୁଣି ଥରେ ବାହା କରେଇଦେବି। ଏମିତି କଥା ଅପର୍ଣ୍ଣାକୁ ଭାରି ବାଧୁଛି। ରାତିରେ ସବୁ କାମ ସାରି ଶୋଇଲା ବେଳେ ଅସିତ ମୁହଁ ବୁଲେଇ ଶୁଅନ୍ତି। ଜାଣିଶୁଣି ଅପର୍ଣ୍ଣା ନଜରରେ ଘୃଣାର ପାତ୍ର ହେବାକୁ ଚେଷ୍ଟା କରନ୍ତି। ହେଲେ ଅପର୍ଣ୍ଣା, ସେ କ'ଣ ତା ସ୍ୱାମୀକୁ ଘୃଣା କରିପାରିବ? ଅନେକ ଥର ଅପର୍ଣ୍ଣା ଜାଣିପାରେ। ନିଦ ଭାଙ୍ଗିଯାଏ। ଉଠିପଡ଼ି ଧରି ପକାଏ ଅସିତର ହାତକୁ। କ'ଣ କରୁଛ ତମେ? ଦରଦଭରା ସ୍ୱରରେ ଅସିତ କହେ। କେତେ ଆଉ ଖଟିବ? କାହିଁକି ଏ ଘରେ ପଡ଼ିଛ? କାହିଁକି ମୋତେ ଦୟାର ପାତ୍ର କରୁଛ? କ'ଣ ପାଇବ ଜୀବନରେ? କେବଳ ଶୂନ୍ୟତା। ଅପର୍ଣ୍ଣା ହାତ ଚାପେ ଅସିତର ପାଟିରେ। ଅସିତର ମୁଣ୍ଡଟିକୁ କୋଳରେ ରଖି ଆଉଁସି ଶୁଆଇ ଦିଏ। ଅପର୍ଣ୍ଣାକୁ ସେ ଘରୁ ବିଦା କରିବାର ସମସ୍ତ ଚେଷ୍ଟା ଅସିତ କରିକି ବିଫଳ ହେଇଛନ୍ତି। ଦିନେ ବାଧ୍ୟ ହୋଇ ଅସିତ ଅପର୍ଣ୍ଣା ଅଗୋଚରରେ ତା ବଡ଼ ଭାଇ ବିକାଶକୁ ଫୋନ୍ କରି କହିଲେ, ହେ ଭାଇ, ଅପର୍ଣ୍ଣାକୁ ଏଠୁ ନେଇଯାଅ, ନଚେତ୍ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ମୁଁ ଆଉ ଅପର୍ଣ୍ଣାର ଭବିଷ୍ୟତ ଅନ୍ଧାର କରି ପାରିବିନି, କିମ୍ବା ତା ଦୟାରେ ବଞ୍ଚିବାକୁ ମୋତେ ଭଲ ଲାଗୁନି। ଦୟାକରି ତାକୁ ଏଠୁ ନେଇଯାଅ। ପରଦିନ ଅପର୍ଣ୍ଣା ରୋଷେଇ କରୁଛି। ବିକାଶ ଆସି ପହଞ୍ଚିଗଲେ। ବିକାଶକୁ ଦେଖି ଅପର୍ଣ୍ଣା କହିଲା, ଭାଇ, ଏମିତି ହଠାତ୍ ଆସିଲ? ଆଗରୁ ତ କାହିଁ ଫୋନ୍ କଲନି? କ'ଣ କିଛି ଦରକାର ଥିଲା କି? ବିକାଶ କହିଲେ, ଅସିତ ତତେ କିଛି କହିନାହାନ୍ତି କି? ନାଇଁ ତ, କ'ଣ ହେଇଛି? ଅସିତ ତଳକୁ ମୁହଁ କରି କହିଲେ, ତମେ ଆଜି ଭାଇଙ୍କ ସାଥିରେ ଘରକୁ ଯିବ। ଅପର୍ଣ୍ଣା ଚମକି ପଡ଼ି କହିଲା, କାହିଁକି ଯିବି? କେମିତି ଯିବି? ଘର କଥା, ଛୁଆଙ୍କ କଥା, ତୁମ କଥା ବୁଝିବ କିଏ? ପୁଣି ମାଆଙ୍କ କାମ କିଏ କରିବ? ଅସିତ ବିରକ୍ତ ହେଇ କହିଲେ, ଯିଏ କରୁ, ତମର କ'ଣ ଗଲା? ଆରେ ଇଏ କି କଥା ମ? ଘରେ ତ ସେମିତି କିଛି ପର୍ବପର୍ବାଣୀ ନାହିଁ। ହଠାତ୍ କାହିଁକି ଘରକୁ ଯିବି? ତମେ ସବୁଦିନ ପାଇଁ ଯାଉଛ ଅପର୍ଣ୍ଣା। ମୋ ପରି ଗୋଟେ ବିକଳାଙ୍ଗ ସ୍ୱାମୀ ପାଖରେ ରହି ସାରାଟା ଜୀବନ ଯନ୍ତ୍ରଣାରେ ଛଟପଟ ହେବା ଅପେକ୍ଷା ନୂଆ କରି ଜୀବନକୁ ବଞ୍ଚିବାକୁ ଚେଷ୍ଟା କରିବା କ'ଣ ଭୁଲ? ମୁଁ ସ୍ୱଇଚ୍ଛାରେ ତୁମକୁ ମୁକ୍ତି ଦେଉଛି। ଅପର୍ଣ୍ଣା ମୁଣ୍ଡରେ ଯେମିତି ଆକାଶ ଛିଡ଼ି ପଡ଼ିଲା। ପାଦ ତଳୁ ମାଟି ଖସିଗଲା। ଆହା, ତା ସ୍ୱାମୀ କି ଅଭିମାନରେ ଏମିତି ସବୁ କ'ଣ କହିଯାଉଛନ୍ତି। ଅପର୍ଣ୍ଣା ଛିଡ଼ା ହେଉଛି ଡାଇନିଂ ଟେବୁଲ ପାଖରେ। ତା ଭାଇ ସୋଫା ଉପରେ ଚୁପଚାପ ବସିଛନ୍ତି। ପାଖ ରୁମ୍ରେ ଅମର ଥିଲେ। ଏମାନଙ୍କ କଥା ଶୁଣି ବାହାରି ଆସିଲେ ଡାଇନିଂ ହଲ୍କୁ। ଅସିତର କଥା ଶୁଣି ତାଙ୍କ ମୁଣ୍ଡ ବି ଚକ୍କର କାଟିଲା। ଅପର୍ଣ୍ଣା ଚାଲିଗଲେ ଛୁଆ ତିନୋଟି ଅନାଥ ହେଇଯିବେ। ଦେଢ଼ଶୁରଙ୍କୁ ଦେଖି ଅପର୍ଣ୍ଣା ଅସିତଙ୍କ ଉଦ୍ଦେଶ୍ୟରେ ଅମରକୁ କହିଲା, ଭାଇ, ଆପଣ ଟିକେ ୟାଙ୍କୁ ବୁଝାନ୍ତୁ। ମନକୁ ମନ ଏମିତି କ'ଣ ନିଷ୍ପତ୍ତି ନେଉଛନ୍ତି? ମୋ ଜୀବନ, ମୁଁ କେମିତି କେଉଁଠି ବଞ୍ଚିବି, ସେ ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ। କୁଦି ପଡ଼ି ବିକାଶ କହିଲେ, ଚୁପ୍ କର, ବହୁତ ନାଟକ ହେଇଗଲା। ଏବେ ଏସବୁ ତାମସା ଛାଡ଼ି ମୋ ସହିତ ଘରକୁ ଚାଲେ। ଏଠି ଆଉ 6 ମାସ ରହିଲେ ତୁ ପାଗଳି ହେଇଯିବୁ, ନଚେତ୍ ଖଟି ଖଟି ମରିଯିବୁ। ଅପର୍ଣ୍ଣା କିଛି କହିବା ଆଗରୁ ଛୁଆ ତିନୋଟି ଧାଇଁ ଆସି ତାକୁ କୁଣ୍ଢେଇ ଧରି କହିଲେ, ଆଉ ବୋଉ, ଆମେ ବି ତୁମ ସହିତ ଯିବୁ ନା? ତମ ଶାଢ଼ୀ ବ୍ୟାଗରେ ଆମ ବହି ସିଲଟ ସବୁ ନେଇଯିବ। ବଡ଼ ପୁଅ ପପୁ କହୁଥାଏ, ଆଉ ବୋଉ, ମୋ ନାଲି ଜାମାଟା ମନେ କରି ନେବ। ସେ ଜାମାଟା ଛୁଆ ବାପା ମୋ ଜନ୍ମଦିନରେ ଆଣିଥିଲେ। ମଝିଆ ପୁଅ ବାପୁ କହୁଥାଏ, ଆଉ ବୋଉ, ମୋ ବଲ୍ ଆଉ ସାଇକେଲ ବି ନେଇଯିବ। ମୁଁ ସେଇଠି ଖେଳିବି। ନେବ ନା ଆଉ ବୋଉ? ସାନ ଝିଅ ଲିପି ଅପର୍ଣ୍ଣାକୁ ଶାଢ଼ୀ ଝିଙ୍କି ଝିଙ୍କି କହୁଥାଏ, ଆଉ ବୋଉ, ମୋତେ କାଖେଇ ଦିଅ। ତମେ ମାମୁଁ ଘରକୁ ଯିବ, ମୋତେ ବି ନେବ। ମୁଁ ତମ ପାଖରେ ଶୋଇବି। ଅପର୍ଣ୍ଣା ଲିପିକୁ କାଖେଇ ଧରିଛି। ବଡ଼ ଦୁଇଜଣ ତାକୁ କୁଣ୍ଢେଇକି ଛିଡ଼ା ହୋଇ ଅଳି କରୁଛନ୍ତି। ତା ସହିତ ମାମୁଁ ଘର ଯିବେ। ଧାର ଧାର ଲୁହ ବହିଯାଉଛି ଅପର୍ଣ୍ଣା ଆଖିରୁ। ବଡ଼ ଭାଇ ଉଦ୍ଦେଶ୍ୟରେ କହିଲେ, ଭାଇ, ଆଜି ଅସିତଙ୍କ ଆକ୍ସିଡେଣ୍ଟ ନ ହୋଇ ଯଦି ମୋର ହୋଇଥାନ୍ତା, ଆଉ ମୁଁ ପଙ୍ଗୁ ପାଲଟି ଯାଇଥାନ୍ତି, ତେବେ ବି କ'ଣ ତମେ ମୋତେ ଏଠୁ ନେଇଯିବାକୁ ଆସିଥାନ୍ତ? ଅସିତ ହୁଏତ ମୋତେ ଛାଡ଼ି ଯିବାକୁ ପ୍ରସ୍ତାବ ଦେଇଥାନ୍ତେ, କାରଣ ମୁଁ ତାଙ୍କ ପାଇଁ ବୋଝ ହେଇଥାନ୍ତି। ହେଲେ ତୁମେ କ'ଣ କରିଥାନ୍ତ? ମୋତେ ନେଇ ସାଙ୍ଗେ ସାଙ୍ଗେ ଫ୍ୟାମିଲି କୋର୍ଟରେ ଅସିତ ବିରୁଦ୍ଧରେ କେସ୍ ଫାଇଲ କରିଥାନ୍ତ ନା? ମୁଁ ଠିକ୍ କହିଲି ନା ଭାଇ? ବିକାଶ କିଛି ନ କହି ଯିବାକୁ ଉଠି ଛିଡ଼ା ହେଲେ। ଅପର୍ଣ୍ଣା ଅସିତ ପାଖକୁ ଘୁଞ୍ଚିଗଲା। ଅସିତ ବସିଥିବା ହ୍ୱିଲ୍ ଚେୟାରକୁ ଆଉଜି ପଡ଼ି କହିଲା, ନାରୀର ହୃଦୟକୁ ବୁଝିବାକୁ ତୁମକୁ ଆହୁରି ଜନ୍ମ ନେବାକୁ ପଡ଼ିବ ଅସିତ। ନାରୀର ହୃଦୟ କୋମଳ ଆଉ କରୁଣାରେ ଭରି ରହିଛି। ଯେଉଁ ଭାଉଜ ତୁମକୁ ନିଜ ପିଲା ପରି ପଣତରେ ବାନ୍ଧି ରଖିଥିଲା, ସେ ଭାଉଜ ସଂସାର ଛାଡ଼ି ଚାଲିଗଲା ବୋଲି ତାର 3ଟି କଅଁଳ ଛୁଆଙ୍କୁ ଅନାଥ କରି ମୁଁ କେମିତି ଯାଇପାରିବି? ତମେ ମୋର ସ୍ୱାମୀ, ଇହ ପରକାଳର ଦେବତା। ତୁମକୁ ଏମିତି ଅସହାୟ ଅବସ୍ଥାରେ ଛାଡ଼ିଦେଇ ମୁଁ କ'ଣ ସୁଖୀ ହେଇପାରିବି?
ମୋତେ ବୁଝିବାରେ ତୁମେ ଭୁଲ କରିଦେଲ ଅସିତ। ଆମର ହାତ ଯୋଡ଼ି ବିକାଶକୁ କହିଲେ, ବିକାଶ ବାବୁ, ଅପର୍ଣ୍ଣା ଏ ଘରର ବୋହୂ ଯେତିକି ତାଠାରୁ ଅଧିକ ସାହାରା ସମସ୍ତଙ୍କ ପାଇଁ। ଯଦି ସେ ଚାହୁଁନାହାନ୍ତି ଯିବାକୁ, ଦୟାକରି ତାଙ୍କୁ ବାଧ୍ୟ କରି ଆମଠାରୁ ଛଡ଼େଇ ନେବାକୁ ଚେଷ୍ଟା କରନ୍ତୁନି। ସେ ଆମର ସମସ୍ତଙ୍କର ମା'। ଅସିତ ଅପର୍ଣ୍ଣାର ହାତଟିକୁ ଚୁମି ଚାଲିଥିଲା। ଶାଶୁ ଆଶା ଦେବୀ ଉଣ୍ଡାଳି ଉଣ୍ଡାଳି ପଶି ଆସିଲେ ଡାଇନିଂ ହଲ୍କୁ। ଆରେ ସାନ ବୋହୂ, କୁଆଡ଼େ ଗଲୁ ମା'? ଶୁଣିଲି ତୁ କୁଆଡ଼େ ବାପ ଘରକୁ ଚାଲି ଯାଉଛୁ। ହଉ ହେଲା, ଯାଉଛୁ ଯଦି ଯା, କିନ୍ତୁ ମୋତେ ସାଙ୍ଗରେ ନେଇକି ଯିବୁଲୋ ମା'। ତୁ ଚାଲିଗଲେ ମୋ ମୁହଁରେ ପାଣି ମୁନ୍ଦେ ଦେବାକୁ ଆଉ କେହି ନାହିଁ। ଏ ବୁଢ଼ୀ ଝିଅକୁ ନେବାକୁ ଜମା ଭୁଲିବୁ ନାହିଁଟି। ସମସ୍ତେ ଫେଁ କିନା ହସିଦେଲେ। ବିକାଶ ଫେରିଗଲେ। ଅମର ଚାଲିଗଲେଣି ଦୋକାନକୁ। ଅପର୍ଣ୍ଣା ଚା' କପ୍ଟେ ଧରି ଆସି ଛିଡ଼ା ହେଲେ ଅସିତ ପାଖରେ। ଅସିତ ତାଗିଦ କଲା ପରି କହିଲେ, ପିଆଇ ଦିଅ। ଅପର୍ଣ୍ଣା ଅଭିମାନିଆ ହସ ଚେନାଇ ହସିଦେଇ କହିଲା, କି ତମ ଗୋଡ଼ ସିନା ଚାଲୁନି, ହାତ ତ ଠିକ୍ ଅଛି ନା, ନିଜ ହାତରେ ପିଉନ। ଆଜି ଯଦି ମୁଁ ତା ଭାଇଙ୍କ ସହିତ ଚାଲି ଯାଇଥାନ୍ତି, ପୁଣି ଜୀବନ ସାରା କେମିତି ଖାଇଥାନ୍ତ? ଅପର୍ଣ୍ଣାର ପଣତରେ ନିଜ ମୁହଁକୁ ଢାଙ୍କି ଅସିତ କହିଲେ, ମୋତେ କ୍ଷମା କରିଦିଅ ଆଉ ବୋଉ, ଆଉ ଦିନେ ଏମିତି ଭୁଲ ହେବନି। ଗପଟି କେମିତି ଲାଗିଲା କମେଣ୍ଟରେ ମତାମତ ଲେଖି ଜଣାଇବେ।